Hi friends, welcome back to my channel. Kemti achanti apan mane asha korchi prabhu jagannath kripa apan mane niyate bhalo the mu bahut bhalo re achi bhalo re achi puni bhalo nahi bele bele emti manusha jibon samasta life re sukha dukha ta lagre sekti bhal life re hue au edi bappa achanti bappa jaithile mo bhai pakhu jaithile mo nei ro bo kothala tame rahi holi mo pakhe ब्रह्मपुर रे छत्रपुर जो छत्रपुर रे चाकी रे बड़ा भाई तो हां रे सेठी रहिले 4 5 दिन तापर एठी आसीले मो पाको को तो मो पाको आसीला पर मना करछन करछन साइंस ने कोले एबे वर्तमान हे गेला इन साइकेट 11:30 टाइम आ मते आ कहि नथिले बासी बोलिया हठात आसी पहुंच गेले देखों देवे मो परिवार सब बापा जान छन तगु रखु छी साडे रोसै भी कर छी रोसै भी बसै छी तरकारी बसै छी पडे आ भज्जा भात कर सेलेनी डाली आ तरकारी बसै छी तो सेटा भी टिकेडी मजरे जाय घाटी पळे आस छी आ समस्त बहुरी के से तांको काम सुबस्त छन पर डाली बसी दे छि पर छत तरकारी भात त होय छि भजा भी होय छि एति कर छि का बसी छि तत्तर रे बापा भी पळे बोली कहउ छनि त खाइ पळे से त तत्तर कर छनि हते त म बसी छि करनी साधा त आज साधा घर देखंदो एडा सब बापा आन छन परिवार साढ़े एगारटा बारटा है ये घर समस्त प्राय खाई शो पड़े तो मुस्त अच्छी रोष कर लेट्रे तो आम आतु भाई तो मुझे छतु तरकारी कर ଆମେ ତ ଏମିତି ସବୁ ରହୁଛୁ ଚାରିଜଣ ଚାରିଜଣ ଆମେ ଏମିତି ଗୋଟେ ରୁମ୍ରେ ଏମିତି ଆମେ ରହୁଛୁ ତ ଦେଖନ୍ତୁ ଆଉ ବାପା ଆସିଛନ୍ତି ତ ମୋତେ ବହୁତ ଖୁସି ଲାଗୁଛି ଆଜି ଖୁସି ଅଛି ମୁଁ ତ ଏଠି ପରିବା ଘର ସବୁ ରଖିଦେଉଛି ଆଉ ବାପାଙ୍କୁ କହୁଛି ରହିବା ପାଇଁ ତ ବାପା ମନା କରୁଛନ୍ତି ଆକ୍ଚୁଆଲି ମୋତେ ବହୁତ ବୁଲାବୁଲି କରିବାକୁ ଭଲ ଲାଗେ ଏଠି ଯେହେତୁ ରହିଯାଉଛି ଶାଶୁଘର ଘର ଭିତରେ ବାନ୍ଧି ହେଲା ଟାଇପ୍ର ଆଉ ଗାଁ ଗହଳି ପରିବେଶ ସେଇଟା ଗୋଟେ ଅଲଗା ଥାଏ
ବୁଲାବୁଲି ମଜାମସ୍ତି ଥାଏ। ତ ଏଠି ବାନ୍ଧି ହେଲା ଟାଇପ୍ର ଘରେ ବନ୍ଦୀ ଟାଇପ୍ର ରହିଯାଉଛି, ତ ମୋତେ ବହୁତ ମାନେ ଇଏ ଲାଗେ, ଟେନସନ୍ ଲାଗେ, ଭଲ ଲାଗେନି। ତ କିଏ କୁଣିଆ ବି ଆସିଲେ ମୋତେ ବହୁତ ଭଲ ଲାଗେ, ବାପା ବୋଲି ନାହିଁ, ଯେକୌଣସି ଯିଏ ବି କୁଣିଆ ଆସିଲେ ମୁଁ ବହୁତ ଖୁସି ଲାଗେ, ଆଉ କଥାବାର୍ତ୍ତା ହସ ଖୁସି ହେଇକି ମୋ ଟାଇମ୍ଟା ଭଲ କଟେ। ତ ମୁଁ ବେଶୀ ଭଲ ପାଏ କୁଣିଆ ଫୁଣିଆ ଆସିଲେ, ବହୁତ ଭଲ ଲାଗେ ମୋତେ। ଦେଖନ୍ତୁ ଏଠି ଚୁଡ଼ା ବାପା ଆଣିଥିଲେ, ତ ଚୁଡ଼ା ବୋଉ କହୁଥିଲା ଅଧିକ ଦେବା ପାଇଁ, ମୁଁ ମନା କଲି ତାକୁ, ସେ ଏତିକି ହେବ, ଅଳ୍ପ ହେବ ଦେଇଛି, କାହିଁକିନା ଚୁଡ଼ା ଆଣିଲେ କେହି ବି ଖାଉନାହାନ୍ତି ଏଠି ଭଲସେ, ଆଉ କେବଳ ମୁଁ ହିଁ ଖାଇବି, କିଏ ବି ଖାଇବାକୁ ଭଲ ପାଉନାହାନ୍ତି। ତ ସେଥିପାଇଁ ଅଳ୍ପ ମୁଁ କହିଥିଲି, ନହେଲେ ମୋ ବୋଉ ଦେଲେ ପୁରା ଗୋଟେ ଅଖାରେ, ପୁରା ଅଖା ଯେଉଁ ଆମର ଚାଉଳ ପ୍ୟାକେଟ୍ ଅଖା, ସେଇଥିରେ ଯେମିତି ମୁଢ଼ି ହଉ ଚୁଡ଼ା ହଉ ପୁରା ଫୁଲ୍ କରିଦେଇଥିବ, ଏତେ ସାରା ଚୁଡ଼ା ମୁଁ ଦେବୁ, ଏତେ ସାରା ଚୁଡ଼ା ମୁଢ଼ି ଏତେ ଦେବୁ ନା, ଏତେ କିଏ ଖାଇବ, ଖାଇଲେ ସିନା ସରିଯିବ, ନ ଖାଇଲେ ତ ନଷ୍ଟ ହେବ ନା। ତ ସେଥିପାଇଁ ମୁଁ ମନା କରିଥିଲି, ତ ଅଳ୍ପ ଦେଇଦେଇଛି, ଆଉ ବରିଆ ବରିଆ ଏମିତି ସବୁ ଆଣିକି ଆସୁଛନ୍ତି ବାପା। ମୁଁ କ'ଣ କରୁଛି ନା ଫ୍ରେଣ୍ଡ ମାନେ, ତ ମୁଁ ମୋର ଭିଡ଼ିଓ ମାନେ ରିସେଣ୍ଟ ସୁଟ୍ କରିକି ଏଡ଼ିଟିଂ କରିକି ଦେଲା ବେଳକୁ ମୋତେ ପ୍ରୋବ୍ଲେମ୍ ବି ହେଉଛି, ତ ସେଥିପାଇଁ ମୁଁ ଭିଡ଼ିଓ ଆଗୁଆ ଯେତେବେଳେ ସୁବିଧା ହେଲା ମୁଁ ସୁଟ୍ କରିକି ରଖିଥାଏ, ତ ଯେତେବେଳେ ଦରକାର ପଡ଼େ ମୁଁ ସେତେବେଳେ ଏଡ଼ିଟିଂ କରିକି ଦିଏ, କାହିଁକିନା ମୋତେ ଏକା ସବୁ କରିବାକୁ ପଡ଼େ, ମାନେ ଘର କାମ, ତା'ପରେ ସିଲେଇ ବି ମୁଁ କରେ, ଟେଲରିଂ ବି କରେ, ତା ସହିତ ଭିଡ଼ିଓ ବି ଏଡ଼ିଟ୍ କରିକି ଦେବାର ଅଛି, ତା'ପରେ ଲିକୁନର ପଢ଼ାପଢ଼ି, ତା ସ୍କୁଲ ଯିବ ତା କଥା ବି ବୁଝିବାର ଅଛି, ଆଉ ଘରେ ଶାଶୁ ଶ୍ୱଶୁର ତାଙ୍କେ ବି ଖାଇବି ପିଏ ସବୁ ଜିନିଷ ବୁଝାହେଉଛି, ଏସବୁ ଅଛି ମୋର। ତ ସେଥିପାଇଁକି ମୁଁ ଭିଡ଼ିଓ ଏକା ସବୁ ମୋତେ ଯେହେତୁ କରିବାକୁ ପଡ଼େ, ତ ସେଥିପାଇଁ ମୁଁ ରିସେଣ୍ଟ ସାଙ୍ଗେ ସାଙ୍ଗେ ଭିଡ଼ିଓ ସୁଟ୍ କରିକି ଏଡ଼ିଟ୍ କରିକି ଦେବା ବି ମୋତେ ପ୍ରୋବ୍ଲେମ୍ ହୁଏ, ଯେତେବେଳେ ଭଲ ଭଲ କଣ୍ଟେଣ୍ଟ ମୋତେ ମିଳେ ତ ମୁଁ ଭିଡ଼ିଓ ସୁଟ୍ କରିକି ରଖିଥାଏ, ତ ଆପଣମାନଙ୍କ ପାଖରେ ଏଡ଼ିଟ୍ କରିକି ପହଞ୍ଚାଏ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ଲାଇକ୍ ସେୟାର୍ କରି କମେଣ୍ଟ ବି କରିବେ, ଆଉ ଚ୍ୟାନେଲ୍ରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିପାରିବ। ଏବେ ଦେଖନ୍ତୁ ଆମେ ଟିକେ କଥା ହେଉଛୁ ବାପାଙ୍କର, ମୋର ବାପା ଏଇ ବଦଳିବାକୁ ମନା କରୁଛନ୍ତି, ଯିବେ ବୋଲି କହୁଛନ୍ତି। ହଁ ମୁଁ ବ୍ୟସ୍ତ ଅଛି, ତତ୍ତର ହୋଇକି ସବୁ କରୁଛି ମୁଁ, ଆଉ ଏମିତି ଭଲ ପାଇବା ସପୋର୍ଟ ଦେଉଥାନ୍ତୁ, ବହୁତ ଖୁସି ଲାଗେ ମୋତେ ଆପଣମାନଙ୍କୁ ଭଲ ପାଇବା ସପୋର୍ଟ ପାଇକି, ଆଉ ଆପଣମାନଙ୍କ କମେଣ୍ଟ ପଢ଼ିଲେ ମୋତେ ବହୁତ ମାଇଣ୍ଡ ଫ୍ରେସ୍ ଲାଗେ, ଖୁସି ଲାଗେ, ଯେମିତି ଲାଗେ କି ଆପଣମାନେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି ଏତେ ସାରା ଫ୍ରେଣ୍ଡସ, ଆଉ ମୋତେ ଖୁସି ଲାଗେ, ଯେଉଁଟାକି ମୋତେ ଏକା ଫିଲ୍ ହୁଏନି କେବେ, ସେଥିପାଇଁକି ଆପଣମାନେ ଏମିତି ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ମୁଁ ଟିକେ ଏପଟ ସେପଟ ହେଉଛି, ସେଠି ଦିଦି ବି କ'ଣ କରୁଛନ୍ତି, ତାଙ୍କର ଆଉ କ'ଣ ଥିଲା ରୋଷେଇ ସିଏ କରୁଛନ୍ତି। ଦେଖନ୍ତୁ ଷ୍ଟେଜ୍ କାନ୍ଥରେ ଲଗାଇଥିଲି, ୱାଲ୍ପେପର୍ ଲଗାଇଥିଲି, ସେ ଜାଗାଟା ଟିକିଏ ଫାଟିଗଲାଣି, ତ ଯାହା ହେଲେ ଲାଗିଲାଣି ବର୍ଷେ ହେବ, ବର୍ଷେ ପରେ ହେଇଯିବ ଲାଗିଲାଣି। ତ ସେ ଜାଗାଟା ସେଇଟା କ'ଣ ହେଇଛି ନା, ସେ ଜାଗାରେ ଜାଲି ଦିଆହେଇଛି, ଯେଉଁ ସେ ଜାଲି ଉପରେ ମାନେ କାନ୍ଥରେ ଯେମିତି ପେଷ୍ଟ ହେବ ପେପର୍ଟା, ଜାଲିରେ ସେମିତି ପେଷ୍ଟ ହେବ ନା, ତ ସେଥିପାଇଁକି ଛାଡ଼ି ଯାଇଛି ସେଇଟା। ଏମିତି ଏଇଟା ଖାଲି ଟେମ୍ପୋରାରୀ ରୋଷେଇ ପାଇଁ କରାହେଇଛି, ଯେହେତୁ ଆମେ ତିନି ଜଣ କରୁଛୁ ଗୋଟେ ରୋଷେଇ ଘରେ, ଆଉ ସେପଟେ ଦିଦି ଠିଆ ହେଇଛନ୍ତି, ସେ ସେଠି କରୁଛନ୍ତି, ଏପଟେ ତ ମୋ ତଳେ ଯେଉଁ ଯାହା ସୁନି ତାଙ୍କର କରୁଛନ୍ତି, ଆଉ ମୁଁ ଏଇଠି ବା ସେଇଟା କିଛି କିଏ ରୋଷେଇ ପାଇଁ କିଛି ବ୍ୟବସ୍ଥା ସେଇଟା ହେଇନଥିଲା, ସେଇଟା ବା ସେମିତି ଟେମ୍ପୋରାରୀ କରାହେଇକି ପ୍ଲେଟ୍ ପକାହେଇକି ହାଲକା ତାକୁ କାନ୍ଥରେ ୱାଲ୍ପେପର୍ ମୁଁ ମାରିକି ସେଇଟା ରୋଷେଇ ପାଇଁକି ବା ଚଳେଇବା ପାଇଁକି ଏମିତି ମୁଁ କରିଛି। ଆଉ ସବୁ ଯେଉଁ ଖାଇକି ଶୋଇପଡ଼ିଲେଣି, ତାଙ୍କର ସୋନି ଘର ଶୋଇପଡ଼ିଲେଣି ଖାଇକି, ଆଉ ଦିଦି ଏଠି ଟିକେ ଟିକେ କ'ଣ ରୋଷେଇ କରୁଛନ୍ତି, ମୁଁ ବି ଅଛି, ଆଉ ବୋଉ ବାପା ବି ଶୋଇଛନ୍ତି, ଆଉ ବାପା ସେ ହଠାତ୍ ପହଞ୍ଚିଲେ, ଆଉ ସିଏ ଖାଇବେ, ତାଙ୍କ ପାଇଁକି ରୋଷେଇ ତ କରିସାରିଲାଣି, ଏବେ ଦେଇଦେବି ତାଙ୍କୁ।
ଆଉ ସବୁବେଳେ ମାନେ ଗୋଟେ କଣ୍ଟେଣ୍ଟ ମୋତେ ଖୋଜିଲା ବେଳକୁ କ'ଣ କରିବି କ'ଣ ନାହିଁ ବହୁତ ଟେନସନ୍ ହୁଏ, କାହିଁକିନା ଏଇଠି ଆଉ କୁଆଡ଼େ ବି ଭାଇ ଯେହେତୁ ଦୋକାନ ରହୁଛନ୍ତି କୁଆଡ଼େ ବି ଆମେ ଯାଇପାରୁନୁ ବେଶୀ ବୁଲାବୁଲି କରିବାକୁ, ଆଉ ଯେତି ଯଦି ବି ଯାଉଛୁ ସେ ଗାଁକୁ ଯାଉଛୁ ଆମ ଗାଁକୁ ଆଉ ବାପ ଘରୁ ମୋର ଗାଁଠିକି ଗଲେ ସେଠି ବହୁତ ସାରା କଣ୍ଟେଣ୍ଟ ମାନେ ମିଳିଯାଏ ଯେହେତୁ ଆମର ବଡ଼ ଫ୍ୟାମିଲି।